ଏହି ଫେଜେସ୍ ଅଫ୍ ମୁନ୍ ୱାଲ୍ ହ୍ୟାଙ୍ଗିଂ କିମ୍ବା ଡେକର୍ ଏତେ ପସନ୍ଦ ଆସିଲା, ଅନଲାଇନ୍ ଦେଖିଲେ ତ ଏଇଟା ବହୁତ ଏକ୍ସପେନ୍ସିଭ୍ ଲାଗିଲା, ସେଥିପାଇଁ ଭାବିଲି କାହିଁ ନା ନିଜେ ହିଁ ଏଇଟା ବନେଇବି। ମୁଁ ନିଜେ ଆଶ୍ଚର୍ଯ୍ୟ ହେଇଗଲି, ଏତେ ସୁନ୍ଦର ଫେଜେସ୍ ଅଫ୍ ମୁନ୍ DIY ଏତେ ଶସ୍ତାରେ ହେଇଗଲା। ସେଥିପାଇଁକା ଏଇଟା ତ ଆପଣମାନଙ୍କ ସାଙ୍ଗରେ ସେୟାର କରିବାର ହିଁ ଥିଲା। ୟା ପାଇଁ ମୋଷ୍ଟଲି ଜିନିଷ ଘରେ ହିଁ ମିଳିଯିବ। ପୋଷ୍ଟର ପେପର ଉପରେ ଟ୍ରେସ କରନ୍ତୁ, ଯେତିକି ମୁନର ଫେଜେସ୍ ଦରକାର ନିଜ ପ୍ରୋଜେକ୍ଟରେ ସେତିକିଟା ସର୍କଲ ସେଇ ଜିନିଷକୁ ନେଇ ଟ୍ରେସ କରନ୍ତୁ। ଯେମିତି ମୁଁ 7ଟା ସର୍କଲ ଟ୍ରେସ କରିଲି ଆଉ 5ଟା ଅଧିକା ତାକୁ ପଛରୁ କଭର କରିବା ପାଇଁ, ଆପଣ ଭାବୁଥିବେ 7ଟା ପାଇଁ ଖାଲି 5ଟାରେ କଭର କେମିତି ହବ। ଆଗକୁ ଦେଖୁଥାନ୍ତୁ, ଆନ୍ସର ମିଳିଯିବ। ଏବେ ସବୁକୁ ସାବଧାନୀରେ କଇଁଚିରେ କାଟି ଦିଅନ୍ତୁ। ଥରେ ସବୁ କଟ୍ଆଉଟ୍ ମିଳିଗଲା ପରେ ଏବେ ଅରେଞ୍ଜ କରି ଇଣ୍ଡିଭିଜୁଆଲ ଶେପ୍ସକୁ ଡିସାଇଡ୍ କରନ୍ତୁ। ମୋତେ ଯେହେତୁ 2ଟା ଫେସ୍ ସେମି ସର୍କଲ ଦରକାର, ମୁଁ ଗୋଟେ ସର୍କଲକୁ ହାଫରେ ଫୋଲ୍ଡ କରି କଇଁଚିରେ କାଟିଦେଲି। ବର୍ଡରକୁ ସିଧା କରିଦିଅନ୍ତୁ। ଏବେ ସେଥିରୁ ଗୋଟେ ହାଫ୍ ନେଇ ଆଉ ଗୋଟେ ସର୍କଲରେ ଟ୍ରେସ୍ କରି କାଟିଦିଅନ୍ତୁ। ବସ୍ 2ଟା ସର୍କଲରୁ ଆମକୁ ଟୋଟାଲ 4ଟା ହାଫ୍ ମିଳିଯିବ, ଯେଉଁଥିରୁ 2ଟା କଭର କରିବା ପାଇଁ ୟୁଜ୍ ହବ। ଏବେ ସେଇ କ୍ୟାପ୍ ୟୁଜ୍ କରି ବାକି କିସେନ୍ ଶେପ୍ ଟ୍ରେସ୍ କରନ୍ତୁ। ତାକୁ କଇଁଚିରେ କାଟି ସେମ୍ ପିସ୍କୁ ନେଇ ବାକି 3ଟା ସର୍କଲ୍ସରେ ଟ୍ରେସ୍ କରନ୍ତୁ ସେମ୍ ଶେପ୍ ମିଳିବା ପାଇଁ। ଏବେ ଟୋଟାଲ 4ଟା ମିଳିବ, ସେଥିରୁ 2ଟା କଭର ପାଇଁ ୟୁଜ୍ କରିବା। ଏବେ ନିଜ ଇଚ୍ଛା ଅନୁସାରେ କ୍ୟାପ୍ର ପୋଜିସନ୍ ଚେଞ୍ଜ କରି ବାକି ସବୁ ଶେପ୍ସ ପାଇଁ ଟ୍ରେସ୍ କରି କାଟି ଚାଲନ୍ତୁ। ଲକ୍ଷ୍ୟ ଦେବେ ଯେମିତି ସବୁ ମୁନ୍ର ଫେସ୍ ପାଇଁ ତା ସାଇଜ୍ର ଗୋଟେ କଭର ପିସ୍ ଥାଉ। ଅବିକା ଯାଙ୍କେ ଆନ୍ସର ମିଳିଯାଇଥିବ, କାହିଁକି କଭର ପାଇଁ 7ଟା ନ ନେଇ 5ଟା ନେଲି, ଯେହେତୁ ପ୍ରୋଜେକ୍ଟରେ 2ଟା ସେମି ସର୍କଲ ଦରକାର, ଯେଉଁଟା ମାତ୍ର 2ଟା ସର୍କଲରୁ 4ଟା ମିଳିଗଲା କଭର ପିସ୍ ସହିତ। ସବୁ ଶେପ୍ସକୁ ଆରେଞ୍ଜ କରନ୍ତୁ ଆଉ ତା କଭର ପିସେସ୍କୁ ଅଲଗା ରଖନ୍ତୁ। ପେଣ୍ଟ କରିବା ପୂର୍ବରୁ ତା ତଳେ ନ୍ୟୁଜ୍ ପେପର କିମ୍ବା ପ୍ଲାଷ୍ଟିକ ଇତ୍ୟାଦିରେ କଭର କରନ୍ତୁ, ପେଣ୍ଟ ବାହାରେ ଲାଗିଯାଇପାରେ। ଏବେ ସବୁ ପିସେସ୍କୁ ଏକାଠି କରି ନିଜ ଚଏସ୍ର 3ଟା ଆକ୍ରିଲିକ୍ କଲର୍ ନେଇ, ଯେମିତି ମୁଁ ନେଇଛି ବ୍ଲାକ୍, ସିଲଭର, ଗୋଲ୍ଡେନ୍ ଆଉ ଗୋଟେ ବ୍ରଶ। ଖାଲି ଗୋଟେ ହ୍ୱାଇଟ୍ କଲର୍ରେ ବି କରିପାରନ୍ତି, ହେଲେ ମୋତେ ମୁନ୍ ଭଳି ଆକ୍ଚୁଆଲ ଭେରିଏସନ୍ସ ଦରକାର ଥିଲା, ସେଥିପାଇଁ 3ଟା କଲର୍ ନେଲି। ପେଣ୍ଟିଂ କରିବା ପାଇଁ ଏଇ ଫ୍ଲୋରାଲ୍ ଫୋମ୍ ନିଅନ୍ତୁ କିମ୍ବା କୋଉ ବି ସ୍ପଞ୍ଜ। ଫୋମ୍କୁ ଏକ୍ଜାକ୍ଟୋ ନାଇଫ୍ରେ କ୍ୱାର୍ଟର୍ ପିସ୍ରେ କାଟି ତା ସବୁ ସାଇଜ୍ରେ ଅଲଗା ଅଲଗା ରଙ୍ଗ ନିଅନ୍ତୁ, ଯେମିତି ସବୁ ମିଶି ନ ଯାଉ। ସ୍ପଞ୍ଜ ୟୁଜ୍ କରିଲେ ଗୋଟେ ରଙ୍ଗର ୟୁଜ୍ ପରେ ୱାଶ୍ କରିବେ। ଏବେ ଫୋମ୍ ଉପରେ ରଙ୍ଗ ନିଅନ୍ତୁ। ଫାର୍ଷ୍ଟ ସିଲଭର ନେଲି ଆଉ ବ୍ରଶରେ ସ୍ପ୍ରେଡ୍ କରି ରାଣ୍ଡମ୍ଲି ସବୁ ପିସେସ୍ ଉପରେ ଡ୍ୟାବ୍ କରନ୍ତୁ। ବାକି ରଙ୍ଗ ଯେମିତି ହ୍ୱାଇଟ୍କୁ ବି ସିଲଭର ଭଳିଆ ୟୁଜ୍ କରନ୍ତୁ। ଏମିତି ସିଲଭର ଆଉ ହ୍ୱାଇଟ୍କୁ ବାର ବାର ୟୁଜ୍ କରି ଚାଲନ୍ତୁ। ବ୍ୟସ୍ତ ହେବେନି, କେତେବେଳେ ବି ଯଦି ବେଶୀ କଲର୍ ଲାଗିଯାଏ ସେତେବେଳେ କଳା ରଙ୍ଗ କାମ ଆସିବ। ମୁଁ ଜାଣେ ଅବିକା ଯାଙ୍କେ ନିଶ୍ଚୟ ଭାବିଥିବେ କଳା ରଙ୍ଗ କାହିଁକି ନେଲି, ଯେତେବେଳେ ସେଇଟା ସେମ୍ କଲର୍ ବ୍ୟାକ୍ଗ୍ରାଉଣ୍ଡରେ ଦେଖା ହେଇଯିବନି। ଏବେ ଦେଖନ୍ତୁ କଳା ରଙ୍ଗ କେତେ ଇମ୍ପୋର୍ଟାଣ୍ଟ, ସେଥିପାଇଁ ସବୁ କଲର୍ସରୁ ଆଟଲିଷ୍ଟ ଗୋଟେ କଲର୍ ନିଶ୍ଚୟ ବ୍ୟାକ୍ଗ୍ରାଉଣ୍ଡ ସହିତ ସେମ୍ ଚୁଜ୍ କରିବେ, ଯେମିତି କୋଉ ଜାଗାରେ ଅଧିକା ହେଲେ ଠିକ୍ କରିପାରିବେ। ଏବେ ତାକୁ 10-15 ମିନିଟ୍ ପାଇଁ ଡ୍ରାଇ ହେବାକୁ ଦେବେ ଆଉ ଯେମିତି ହ୍ୟାଙ୍ଗ କରିବେ ସେମିତି ଆରେଞ୍ଜ କରନ୍ତୁ। ହ୍ୟାଙ୍ଗ କରିବା ପାଇଁ କୋଉ ବି ଟ୍ରାନ୍ସପରେଣ୍ଟ ନାଇଲନ୍ ଷ୍ଟ୍ରିଙ୍ଗ କିମ୍ବା କୋଉ ବି ଡେକୋରେଟିଭ୍ ଷ୍ଟ୍ରିଙ୍ଗ ୟୁଜ୍ କରିପାରନ୍ତି, ହେଲେ ମୁଁ ଗୋଟେ କଟନ୍ ରସି ୟୁଜ୍ କରୁଛି କାରଣ ଏଇଟା ମୋ ପାଖେ ଅଲରେଡି ଥିଲା ଆଉ ଯେଉଁଟା କାନ୍ଥ କଲର୍ ସହିତ ମ୍ୟାଚ୍ କରିବା ଯୋଗୁଁ ଦୂରରୁ ଦେଖା ବି ଯିବନି। ଏବେ ସବୁ ପିସେସ୍କୁ ସେଇଭଳିଆ ହେଲେ ଉଲ୍ଟା ରଖନ୍ତୁ। ସେଲୋ ଟେପ୍ ୟୁଜ୍ କରି ରସିକୁ ସବୁ ପିସ୍ ସାଙ୍ଗେ ଚିପକାନ୍ତୁ। ମନେ ରଖିବେ ପଛରୁ ଯୋଉ ସାଇଡ୍କୁ କ୍ରିସେଣ୍ଟ ଶେପ୍ ଅଛି, ହ୍ୟାଙ୍ଗ କରିଲେ ସେଇ ସାଇଡ୍ଟା ଉଲ୍ଟା ହେଇଯିବ।
जेमिति जदि शेप को फाइनली लेफ्ट आउट को हैंग करबा को चाहंती ताहले रस्सी रे अटैच करिला बेले ताकु राइट आउट को फेस करी रखिबे। थरे सब पीसेस अटैच हे गला परे आइदर याकु सीधा एमिति ही यूज करंतु जेमिति मु करथिली, कारण पछरु न देख जिबा जगु कवर पीसेस रो दरकार होबनी। हेले एटा मु मो सांगो को गिफ्ट करिया पई बनौची, सेती पाई ग्लू स्टिक किंबा को भी लिक्विड ग्लू रे सबु पीसेस रे लगे ता साइज अनुसार रे पछरे चिपके दियंतु, सबु साइड रु सुंदर देखा जिबो। सबु पीसेस लगे कवर करि देले एटा कंप्लीट हे गला। हेले नुहे मते मो सांगो पाई बनेला बेले आउ गोटे आईडिया आसीला कि जदि आमे गोटे अलगा कलर रो चार्ट पेपर यूज करिबा ताहले यारो दुईटा साइड यूज करी हबो। जेते बेले इच्छा डेकोर को सीजन अनुसारे किंबा आउ को स्पेशल ओकेजन अनुसारे चेंज करी परिबा। या पाई निजो पसंद रो गोटे चार्ट पेपर नियंतु, जेमिति मु एठे व्हाइट नेची आउ सेई पूरा प्रोसीजर रिपीट करंतु जेमिति आमे ब्लैक पेपर रे करथिले। खाली एयर डिफरेंस तीनटा अलगा एक्रिलिक कलर नियंतु, गोल्डन, कॉपर आ व्हाइट। एबे आइदर याकु एमिति ही सिंपल रखी परिबे, न हेले को भी डेकोरेटिव पेंडेंट यूज करंतु एडेड लुक पाई। मु ए वुडन बीड्स यूज करिली कारण मो पाखे ऑलरेडी एटा थिला। कोटे ब्रश रो एंड रे पुश करी पेंट करिले सहज हबो। एबे सेई सब कलर्स रे पेंट करी सुखिबाकु दियंतु। जेहेतु मोर दुई साइड्स डिफरेंट थिला, मु हाफ हाफ रेशियो रे पेंट करिली, ब्लैक कॉपर, गोल्डन सिल्वर आ गोटे फुल व्हाइट। जेमिति बीड को ट्विस्ट करके डेकोर हिसाब रे चेंज करि परिबे। एबे सेई रस्सी को पतला करी बीड भीतर को गाइड करंतु। लंबा छुंची थिले भल हबो, जदि भल से न जाए किछि पतला जिंस जेमिति मु पेन रो रिफिल को यूज करी पुश करिली सबु बीड रे नॉट बनाई दियंतु, जेमिति बीड ता जागरे खाली ट्विस्ट हे परिबो हेले ऊपर तळ हबनी। आउ एंड रे गोटे बड़ो नॉट बने सबु को एकाठी करी दियंतु। हेई गला परे निजो इच्छा अनुसारे हैंग करंतु आइदर हॉरिजॉन्टली किंबा वर्टिकली। हेले जेमिति भी लगेबे एटा को भी मॉडर्न डेकोर रे निश्चय मिसी जिवो। ओवरऑल डेकोर रे गोटे बोहेमियन टच भी ऐड करिवो। आपण मानको एटा भल लागी थिबो, आ जदि भल लागछे ताले बहुत बडा थम्स अप निश्चय देबे। जो माने मो चैनल रे नुवा अछंती निश्चय सब्सक्राइब करिवे। आ मो बिषय जानिबाकु चाहंती ताहाले मते मो सोशल मीडिया रे निश्चय फॉलो करंतु, डिटेल्स डिस्क्रिप्शन बॉक्स रे थिबो। पुनी देखा हबा नेक्स्ट वीडियो रे। टिल देन टेक केयर, सी यू अगेन।